ପୁଅ ଜନ୍ମ କରିଥିଲି ଯେମିତି ହେଇଗଲା ନା ବହୁତ ଦୁଃଖ କଷ୍ଟ ସହିକି ମୁଁ ତାକୁ ମଣିଷ କରିଛି। ଚାକିରି ନାଗି ବହୁତ ଲୋକଙ୍କୁ ହାତ ଧରା ଧରି କରିଛି। ଶେଷରେ ହେଇଗଲା ସେ ମୁଁ କୋଉଠୁ ଆମ ଦାଣ୍ଡରେ ପଡିବୁ ଆଉ ପୋଲ ତଳେ ଶୋଇବି ମୁଁ କୋଉଠୁ ଶୋଇବି ରାସ୍ତାରେ ଶୋଇବି ମୁଁ ଠିକ ଜାଣିପାରୁନି। ସରସ୍ୱତୀ ସାହୁ କଣ ହେଲା ଆପଣଙ୍କ ଘରୁ ବାହାର କରିଦେଲା? ଏ ବଡ ପୁଅ ଲୋନ କରିଥିଲା ଜାଗା ଲେଖି ନେଇକି ଲୋନ କଲା ଘର ଲୋନ ସୁଝିଲାନି ଘରୁ ସ୍ୱାମୀ ସେଇ କଥା ଲେଖି ଦେଇଥିଲା ବୋଲି ସେଇ କଥା ଭାବି ଭାବିକି ଆର୍ଯ୍ୟ କରି 4 ମାସ ହେଲା ତାପରେ ଏମିତିଆ କରୁଛି ବୁଝିଲ। କଣ କରିବି କୋଉଠୁ ରହିବି ମୁଁ ଝିଅଟାକୁ ନେଇ କୋଉଠୁ ରଖିବି କନ୍ୟାର ଝିଅ ଅଛି ମୁଁ କୋଉଠୁ ବୁଲେ ତଳେ ଶୋଇବି ନା ମୁଁ କଣ ଚାହୁଁଛି ମୁଁ ଚାହୁଁଛି ଏ ଘରେ ରହିବି। ବଡ ପୁଅ ସପୋର୍ଟ କରୁନି ନା ଅନଉନି ଫୋନ ତ କରୁନି ବୁଝୁନି ମା ଅଛି କି ନାହିଁ ମଲାଣି। ଏଇ ସହିତ ମତେ ଡାକୁଛି କହୁଛି ମୁଁ ଗାଡି ପଠଉଛି ଆ ମୁଁ ଏଇ ଯାଇ କୋଉଠି ଯିବି ମୁଁ ତ ଯିବିନି ମୁଁ ଜଗନ୍ନାଥ ସଡ଼କରେ ଶୋଇବି ମୋ ମଲା ସବୁକୁ ସେ ନେଇକି ଯିବ। ବୁଝିଲାନି 6-7 ବର୍ଷ ହେଲା ଗଲା ବୁଝୁନି ବାପ ଗୋଟେ ବେମାର ପଇଲା ସାନ ପୁଅ ନେଇକି ଭୁବନେଶ୍ୱର ରଖିଲା ଟଙ୍କାଟେ ପଇସା ଦେଲାନି କି ପଚାରୁନି ସୁଧା ବାପ ଏମିତିଆ କରିକି ମଲା। ଆସିକି ମୋର ନିଆଁ ଦେଇ କହିଲା ମୁଁ ବଡ ପୁଅ କର୍ମ କରିବି ଏଇଆ କରୁଛି। ମୁଁ କୋଉଠୁ ଆମ ଦାଣ୍ଡରେ ପଡିବୁ ଆଉ ପୋଲ ତଳେ ଶୋଇବି ମୁଁ କୋଉଠୁ ଶୋଇବି ରାସ୍ତାରେ ଶୋଇବି ମୁଁ ଠିକ ଜାଣିପାରୁନି। ଘରେ 5 ଜଣ ଅଛନ୍ତି ମୋ ନାତି ମୋ ସାନ ପୁଅ ବୋଉ ମୋ ଝିଅ। ସାନ ପୁଅ କଲର ଦିଆ କାମ କରିକି ସିଏ ଆମକୁ ପୋଷୁଥିଲା। ବ୍ୟାଙ୍କ ବାଲା କହୁଛନ୍ତି ମୁଁ ଆମ ଘର ସିଜ କରିଦେବୁ ମୋ ପଇସା ନଦେଲେ ଆମେ 3 ମାସ ହେଲା ଲୋନ ଦେନି ତମେ କିଛି ବୁଝିଲେନି ଆମେ ଘର ସିଜ କରିଦବୁ କରିଦେଇ ସାଇଲେଣି କଣ କରିବି ମୁଁ। ବର୍ଷା ଦିନ କୋଉଠି ରହିବି ଦାଣ୍ଡରେ ପଡେ ଘାଟରେ ପଡେ ଯୋଉଠି ପଡେ। ପୁଅ ଜନ୍ମ କରିଥିଲି ଯେମିତି ହେଇଗଲା ନା ବହୁତ ଦୁଃଖ କଷ୍ଟ ସହିକି ମୁଁ ତାକୁ ମଣିଷ କରିଛି। ଚାକିରି ନାଗି ବହୁତ ଲୋକଙ୍କୁ ହାତ ଧରା ଧରି କରିଛି। ଶେଷରେ ହେଇଗଲା ସେ ଯାହା କରୁଛି କରୁ ତାର ମୋର ରହିବାର ନାହିଁ। ମୁଁ ଝିଅଟିକୁ ନେଇ ବଡ ପୁଅ ପୋଷ୍ଟାଲରେ ଅଛି ଏଠି ଥିଲା ଧାମନଗରରେ ଥିଲା ଭଦ୍ରକରେ ଥିଲା ଯାଇକି କଟକରେ ଅଛି। କଣ ପାଇଁ ଲୋନ ଟା ସୁଝିଲେନି କଣ ପାଇଁ? କଣ ପାଇଁ କହୁଛି ମୁଁ ଘରେ ରଖେଇଦେବିନି ମୁଁ ସୁଝିବିନି ମୁଁ ଏଠି ରହିବିନି କି ଲୋନ ସୁଝିବିନି ଏଇ କଥା କହୁଛି। ଏଇ 15-16 ଲକ୍ଷ ଟଙ୍କା କଲୁ ମୁଁ କିଏ କୋଉଠି ସୁଝିବ। ମୁଁ ତତେ ସେତେବେଳେ ମନା କରୁଛି ତଳ ଘର କର ଉପର ଘର କରନା ତୁ ଚାକିରି କରୁଛୁ ବାହା ହବୁ ସିଆଡେ ରହିବୁ। ତୁ ମତେ କହିଲୁ ମୁଁ କରୁଛି କରିଦିଏ ଝିଅଟା ସାନ ଭାଇ ବାହା ହବ ବୁଢା ବୁଢୀ ଏକଥା କହିଲୁ ବାସ କଲୁ ତ ବାହା ହେଲା ସାନ ପୁଅ ବାହା ହେଲା ରହିବ। ତୁ ଏଇ ସାଥ କହୁଛୁ ମୁଁ ରଖେଇଦେବିନି କାହାକୁ ମୁଁ ଲୋନ ସୁଝିବିନି ତମ ଘରେ ରଖେଇଦେବିନି।